ଦେଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡିଜିଟାଲ ମିଶନର ସୁଫଳ ପାଉଥିବା ବେଳେ ଆମ ରାଜ୍ୟ ଓଡ଼ିଶା ବି ସେଥିରୁ ବାଦ ପଡ଼ିନି। ଦେଶରେ ଅନେକ ଭାଗର ଲୋକମାନେ ଡିଜିଟାଲ ଇଣ୍ଡିଆର ଯେଉଁ ଲାଭ ପାଉଛନ୍ତି ବା ଆଗକୁ ପାଇବାକୁ ଯାଉଛନ୍ତି, ଓଡ଼ିଶାର ନାଗରିକମାନେ ମଧ୍ୟ ସେଥିରେ ଜଣେ ଜଣେ ଅଂଶୀଦାର। କେନ୍ଦ୍ର ସମେତ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ଓ ସୁବିଧା ସୁଯୋଗ ଡିଜିଟାଲ ଇଣ୍ଡିଆ ପ୍ଲାଟଫର୍ମ ମାଧ୍ୟମରେ ହିତାଧିକାରୀଙ୍କ ପାଖରେ ପହଞ୍ଚୁଛି। ତେବେ ଆସନ୍ତୁ ଆମ ରାଜ୍ୟ ବିଭିନ୍ନ ଅଞ୍ଚଳକୁ ଯିବା ଏବଂ ଭେଟିବା କିଛି ନାଗରିକଙ୍କୁ, ଆଉ ଜାଣିବା ମୋଦିଙ୍କ ଡିଜିଟାଲ ଇଣ୍ଡିଆ ମିଶନକୁ ନେଇ କ'ଣ ରହିଛି ସେମାନଙ୍କ ମତ। ପ୍ରଧାନମନ୍ତ୍ରୀଙ୍କ ଡିଜିଟାଲ ଇଣ୍ଡିଆ ପଦକ୍ଷେପ ଗୋଟେ ପ୍ରଶଂସନୀୟ ପଦକ୍ଷେପ। ଦେଶରେ ଅତୁଳନୀୟ ପରିବର୍ତ୍ତନ ଆସିଛି। ଆଜି ସବୁ କ୍ଷେତ୍ରରେ ଟଙ୍କା ପଇସା ଲେନ୍ଦେନ ହେଉ କିମ୍ବା କୌଣସି ଜିନିଷପତ୍ର କେଉଁଠିକି ପଠା ହେବା ହେଉ କିମ୍ବା ଯେକୌଣସି ସଞ୍ଚାର ମାଧ୍ୟମ, ତା'ର ଗତି ଦ୍ରୁତ ହୋଇଛି। ଭ୍ରଷ୍ଟାଚାରର ସ୍ତର କମିଛି। ଡିଜିଟାଲ ଇଣ୍ଡିଆରେ ପ୍ରଧାନମନ୍ତ୍ରୀ ଯେଉଁଟା କରିଥିଲେ ବହୁତ ବଢ଼ିଆ ଜିନିଷଟିଏ, ହେଲେ ସେଇଟା କାମ ହେଉଛି କ'ଣ, ପ୍ରତ୍ୟେକ ଜିନିଷ ଅନଲାଇନ୍ କାମ ହେଉଛି। ବେପାର ବାଣିଜ୍ୟ କତୁରୁ ଆରମ୍ଭ କରି କୌଣସି ଜମିବାଡ଼ିରେ ଯେଉଁ ରେଜିଷ୍ଟ୍ରେସନ କଲା ବେଳକୁ ହେଉ କି କାଗଜପତ୍ର ହେଉ, ସେଗୁଡ଼ିକ ଜିନିଷଗୁଡ଼ିକ ବହୁତ ସୁବିଧାରେ ହୋଇଯାଉଛି। ହେଲେ ତା ଦେହରେ ବି ମଧ୍ୟ ଯଦି ଯେଉଁମାନେ ଅଫିସରମାନେ ଅଛନ୍ତି ସେମାନେ ଯଦି ଟିକିଏ ଆଉ ଟିକିଏ ଭଲ ଧ୍ୟାନ ଦିଅନ୍ତେ, ଆଉ ଡିଜିଟାଲ ଇଣ୍ଡିଆ ଟିକିଏ ଆଉ ଭଲ ହୁଅନ୍ତା। ବହୁତ ସୁବିଧା ହେଉଛି। ଆମେ ନିଜେ ଗୋଟେ ସେସି ସେଣ୍ଟର ବାଲା, ଆଉ ଲୋକମାନଙ୍କର ଡିଜିଟାଲ ଇଣ୍ଡିଆ ଲଞ୍ଚ ହେବା ଦ୍ୱାରା ଘର ପାଖରେ ତାଙ୍କୁ ସବୁ ସର୍ଭିସ୍ ଉପଲବ୍ଧ ହୋଇଯାଇଛି। ସେମାନେ ଆଧାର କାର୍ଡ଼ରୁ ବି ପଇସା ବହୁତ ସହଜରେ ବାହାର କରିପାରୁଛନ୍ତି। ବ୍ୟାଙ୍କରେ ଭିଡ଼ ରହୁଛି, ଯାଇପାରୁନାହାନ୍ତି। ବହୁତ ବ୍ୟାଙ୍କ କେଉଁ କେଉଁ ଜାଗାରେ ଦୂରରେ ବି ଅଛି, ଆଉ ଆମେ ସବୁ ଯେମିତି ଅନଲାଇନ୍, ଏବେ ସବୁ ଆଡ଼ମିସନ ଫାଡ଼ମିସନ ସବୁ ଅନଲାଇନ୍ ହେଉଛି, ତ ଆମେ ବି ବହୁତ ଛୁଆମାନଙ୍କର ଅନଲାଇନ୍ରେ ଆଡ଼ମିସନ କରୁଛୁ। ଖାତା ବି ବ୍ୟାଙ୍କର ଖୋଲି ହୋଇଯାଉଛି ଅନଲାଇନ୍ ଦ୍ୱାରା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।